भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय ओं नमो भगवते जगन्नाथाय अनंत संसार समुद्र तार लोकायिताभ्यां गुरुभक्तिदाभ्यां वैराग्य साम्राज्य जदपूजनाभ्यां नमो नमस्ते गुरुपादुकाभ्यां नमो नमस्ते गुरुपादुकाभ्यां नमो नमस्ते गुरुपादुकाभ्यं हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे सच्चिदानंद रूपाय विश्वदपत्यादि हेतवे तापत्रय विनाशाय श्रीकृष्णाय वयं से श्रीकृष्ण होचंदि किए ना जगत गुरु आउ से मोर गुरुदेव जहांकर कृपारे जहांकर आशीर्वाद रे सेवक आपणंकु टिके अधे जेतिकी पारुची आपणंकु भावरे भागवत कहुची आउ सेई गुरुदेव विश्व प्रेम बळियांकर अवयचरणारे बिंदरे सेवक विनम्र प्रणाम निवेदन करुची जगतर नाथ जगन्नाथंकु सेई प्रभु क्षीराब्धि साई शिशुनंदंकर स्वरूपरे प्रणाम निवेदन करुची अगणित श्रोतामानंकु भगवत पिपासुमानंकु आपण मानकर हृदयरविंदर विराजित से आत्मस्वरूप ऋषिकेशंकु ए सेवक प्रणाम निवेदन करुची प्रणाम ଭକ୍ତ ଭଗବାନଙ୍କର ସମ୍ପର୍କରେ ଭକ୍ତ ପ୍ରଣାମ କରୁଛି ଭଗବାନ ଭାରତୀୟ ସଂସ୍କୃତିରେ ଭାରତୀୟ ପରମ୍ପରାରେ ଶିଖାଯାଇଛି ସମସ୍ତଙ୍କୁ ତୁମେ ପ୍ରଣାମ କର ଗୁରୁଜନଙ୍କୁ ପ୍ରଣାମ କର ଗୁରୁଙ୍କୁ ପ୍ରଣାମ କର ଏବଂ ଏହି ପ୍ରଣାମ କରିବା ଦ୍ୱାରା ତୁମ ଭିତରେ ନମ୍ରତା ଭାବ ସୃଷ୍ଟି ହେବ ଏହି ପ୍ରଣାମ କରିବା ଦ୍ୱାରା ତୁମେ କେବଳ ଆଶୀର୍ବାଦ ପାଇବ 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 ଦେବା ଲୋକ ତ ସମସ୍ତେ ଥାନ୍ତି ନେବା ଲୋକ ବି ସମସ୍ତେ ଥାନ୍ତି କିନ୍ତୁ ଏ ଦେବା ନେବା ଭିତରେ ବାସ୍ତବରେ ଦେବା ଲୋକଟି ସବୁବେଳେ ବଡ଼ ହେଇଥାଏ ଆଉ ସେ ବଡ଼ ହେଉଛନ୍ତି କିଏ ନା ଗୁରୁ ଏବଂ ଗୋବିନ୍ଦ ଆଉ ସେଇ ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ ଯଦି ବୈକୁଣ୍ଠ ଭୁବନକୁ ଗମିବାର ଅଛି ଯିବାର ଅଛି ଗୁରୁ ଗୋବିନ୍ଦେ ମନ ଦିଅ ଛୋଟିଆ କଥାଟିଏ
ଭାବୁଥିଲି ସକାଳ ସକାଳ ଆଜି ଆପଣଙ୍କ ପାଖରେ କହିଯିବି। ଗୁଣ୍ଡୁଚି ମୂଷାଟିଏ, ସମସ୍ତେ ଗୁଣ୍ଡୁଚି ମୂଷାକୁ ଦେଖିକି ହସୁଛନ୍ତି। ଏ ଗୁଣ୍ଡୁଚି ମୂଷାଙ୍କ ଉପରେ ମୁଁ ବାରମ୍ବାର କହିଛି, କାହିଁକି ନା ଏ ଗୁଣ୍ଡୁଚି ମୂଷା ଗୋଟିଏ ଭକ୍ତ, ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ଗୁଣ୍ଡୁଚି ମୂଷା। ଏତେ ବଡ଼ ଭବ ସମୁଦ୍ରକୁ ପାରି ହେବା ପାଇଁ ଆମ ପାଖରେ ସାମର୍ଥ୍ୟ ନାହିଁ ଯେ ଆମେ ସେଇ ପାରି ହେବା ପାଇଁ ନାବ ତିଆରି କରିଦେବା କିମ୍ବା ବନ୍ଧ ତିଆରି କରିଦେବା। ଆମେ ଆମ ଶରୀରରେ ଗଡ଼ିଯିବା, ଯେତିକି ବାଲି ଲାଗିବ ସେତିକି ବାଲିରେ ହିଁ ଆମେ ପାର ହେଇଯିବା। ଏଇ ବାଲି ସିଏ ହେଉଛି କ'ଣ ନା, ସେ ଭଗବାନଙ୍କର ଚରଣ ଆର ମୃତ, ସେଇ ତାଙ୍କର ଚରଣ ରେଣୁ ହେଉଛି ଆମ ଜୀବନ ପାଇଁ ବାଲି, ସେ ହେଉଛି ଆମ ପାଇଁ କୃପା। ସମସ୍ତେ ହସୁଛନ୍ତି, ବିଚାର କରୁଛନ୍ତି, ଭଗବାନ ରାମ ଆସିକି ପହଞ୍ଚିଗଲେ, ଲକ୍ଷ୍ମଣ ଜାମ୍ବବାନ ସମସ୍ତେ ପହଞ୍ଚିଗଲେ, ଏରେ ଏଇ ଗୁଣ୍ଡୁଚି ମୂଷା ଦେଖିକି ହସୁଛ କାହିଁକି? ଏ ହସିବାର କାରଣ ହେଉଛି ଗୋଟିଏ କଥା, ଇଏ ଆମେ ତ ବଡ଼ ବଡ଼ ପଥର ପକଉଛି, ଇଏ ଗୁଣ୍ଡୁଚି ମୂଷାଟି କ'ଣ କରୁଛି? ଭଗବାନ ରାମ ଛୋଟିଆ କଥାରେ, ଛୋଟିଆ ଭାବନା ନୁହଁ, ବଡ଼ ଭାବନାରେ ଗୋଟିଏ କଥା କହିଦେଲେ, କହିଲେ କହିଲେ ବଡ଼ ବଡ଼ ପଥର ପକଉଛ, ପଥର ମଧ୍ୟରେ ଗୋଟିଏ ଗୋଟିଏ ଫାଙ୍କ ରହିଯାଉଛି, ସେ ଫାଙ୍କ କେମିତି ପୂରଣ ହବ? ଯେଉଁ ଛୋଟ ଛୋଟ ପଥର କିମ୍ବା ଛୋଟ ଛୋଟ ବାଲି ହଉ, ସେଇ ପକେଇବା ଦ୍ୱାରା, ସବୁ ଗୁଣ୍ଡୁଚି ମୂଷା ମାନେ ପକେଇବା ଦ୍ୱାରା ସେ ଲାଗିଯାଉଛି, ଲାଗିଯାଉଛି, ବଡ଼ ବଡ଼ ପଥର ଲାଗିଯାଉଛି ଛୋଟ ଛୋଟ। କିନ୍ତୁ ଏ ଆମ ଜୀବନ ପାଇଁ ଏ କଥା ଭିତରେ କ'ଣ ରହିଛି? ରହିଛି ଗୋଟିଏ କଥା, ଆମେ ବଡ଼ ବଡ଼ କାର୍ଯ୍ୟକୁ ଲକ୍ଷ୍ୟ କରି ଆମେ ଛୋଟ ଛୋଟ କାର୍ଯ୍ୟକୁ ଆମେ ଭୁଲି ଯାଉଛେ, ବଡ଼ ବଡ଼ କଥାକୁ ଦେଖି ଛୋଟ ଛୋଟ କଥାକୁ ଭୁଲି ଯାଉଛେ। ଆଉ ଏଇ ଛୋଟ ଛୋଟ କଥା ପାଇଁ ଆଜି ପରିବାର ଭିତରେ, ବଡ଼ ବଡ଼ ପରିବାର ଆଜି ବିଭାଜନ ହେଇଯାଉଛି। ଦେଖନ୍ତୁ, ଏକ ବଡ଼ ଉଦ୍ଦେଶ୍ୟରେ ଆସିଥିବା, ବିରାଟ ବଡ଼ ଉଦ୍ଦେଶ୍ୟରେ ଆସିଥିବା ବୈକୁଣ୍ଠପୁରକୁ ଚତୁଶନକ ଆଜି ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହେଇଗଲେ। ଆଉ ସେଇ ସମୟରେ କରୁଣା ନିଧାନ ମୋ ପ୍ରଭୁ ଲକ୍ଷ୍ମୀ ନାରାୟଣ ତାଙ୍କରି ଆଗରେ, ତାଙ୍କରି ପାଖରେ ଆସିକି ପହଞ୍ଚିଗଲେ। ଆଉ ତାଙ୍କରି ପାଖରେ ଯେତେବେଳେ ସେ ପହଞ୍ଚିଗଲେ, ଚତୁଶନକ ହାତ ଯୋଡ଼ି ଯାଇଛନ୍ତି, ଜୟ ବିଜୟ ମଧ୍ୟ ହାତ ଯୋଡ଼ି ଯାଇଛନ୍ତି। ସେ ଜାଣିପାରିଛନ୍ତି, ବୁଝିପାରିଛନ୍ତି, ଆଜି ତାଙ୍କର ଫାଇନାଲ ହେଇଯାଇଛି, ଗୋଟିଏ କଥା ସାରାଂଶ ହେଇଯାଇଛି ଯେ ଏମାନେ ମର୍ତ୍ତ୍ୟ ମଣ୍ଡଳକୁ ଯିବେ। ଆଉ ଏମାନେ ମଧ୍ୟ ମାଗି ଦେଇଛନ୍ତି କ'ଣ? ପ୍ରଭୁଙ୍କୁ, ପ୍ରଭୁ ଆମକୁ ସେୟା ହିଁ ଦିଅନ୍ତୁ, ଆମେ ମର୍ତ୍ତ୍ୟ ମଣ୍ଡଳରେ ଗଲେ ମଧ୍ୟ, ରାକ୍ଷସ ଜନ୍ମ ପାଇଲେ ମଧ୍ୟ, ଆପଣଙ୍କ ଠାରୁ ଆମେ ବିଚ୍ୟୁତ ହବୁନି, ଆପଣଙ୍କୁ ଯେମିତି ଆମେ ନ ଭୁଲି ଯାଉ। କି କଥା, କି ଭାବର କଥା, ଇଏ ଦେଖନ୍ତୁ, ଭକ୍ତ ଆଜି ଭଗବାନଙ୍କ ଠାରୁ ବିଦାୟ ନେବ, କିନ୍ତୁ ପ୍ରଭୁ ଆମେ ସିନା ବିଦାୟ ନେଇଯିବୁ, କିନ୍ତୁ ଆପଣଙ୍କ ହୃଦୟରେ ଆମ ପାଇଁ ଯେମିତି ବିଦାୟ ନଥାଏ, ଆପଣ ଯେମିତି ଆମକୁ ବିଦାୟ ନ ଦିଅନ୍ତି, ଇଏ ହେଉଛି ଭକ୍ତ ଭଗବାନଙ୍କର କଥା। ତୁମେ ତିନିଟି ଯୁଗରେ ଦୁଇ ଜଣ ଜନ୍ମ ହବ, ହଁ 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 ଆମେ ଜାଣିଛୁ, ଆମେ ତିନିଟି ଯୁଗରେ ଆମେ ଜନ୍ମ ହବୁ, ଆମେ ଏ କଥା ମଧ୍ୟ ବିଚାର କରୁଛୁ, ଆମ ଭାଗ୍ୟରେ ମଧ୍ୟ ସେଇଭଳି ପରିସ୍ଥିତି ଆସିବ, ଆମେ ଏ କଥା ମଧ୍ୟ ଭୁଲି ଯାଇଛୁ, ହାତ ଯୋଡ଼ି ଯାଇଛନ୍ତି। ସତ୍ୟରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପରରେ ଶିଶୁପାଳ ଦନ୍ତବକ୍ର, ତିନି ଯୁଗରେ ତିନୋଟି ସମୟରେ ଆସିବେ ଏବଂ ଭଗବାନ ତାଙ୍କର ରୂପ ଧାରଣ କରିକି ଯିବେ, ତାଙ୍କୁ ଉଦ୍ଧାର କରିବେ।
ଭକ୍ତ ଭୁଲି ଯାଇଛି, ପ୍ରତିକ୍ଷଣରେ ଆପଣ ଭକ୍ତ ଭଗବାନଙ୍କୁ ଭୁଲି ଯାଇଛି, ପୁଅଟି ଭୁଲି ଯାଉଛି ବାପାକୁ, ତଥାପି ବାପା ଯେତେ ଦୂରରେ ଥିଲେ ମଧ୍ୟ ପୁଅକୁ ଭୁଲିନି, ପୁଅଟିକୁ ଚିନ୍ତା କରୁଛି, ମୋ ପୁଅଟା ଏତେ ରାତି ହେଲାଣି ଫେରିନି କାହିଁକି, ମାଆଟି ଚିନ୍ତା କରୁଛି ମୋ ପୁଅଟା ଫେରୁନି କାହିଁକି। ପୁଅ ହେଉ କିମ୍ବା ପୁଅ ଝିଅ ହେଉ, ତାଙ୍କୁ ଯେତେବେଳେ କୁହାଯିବ ଆମେ କ'ଣ ଛୋଟ ପିଲା ହେଇଛୁ ନା କ'ଣ, ତ ଆମେ ଏମିତି କ'ଣ କହୁଛ, ଆମ ଭିତରେ ବିଚାର ଶକ୍ତି ଜ୍ଞାନ ଆସିଗଲାଣି, ଚିଡ଼ି ଚିଡ଼ି ହେଇକି କେତେ ପଦ ଆମେ କହିଦେଉ, କିନ୍ତୁ ତାଙ୍କ ଭିତରେ ଆମ ପ୍ରତି ଅପାର ଭଲ ପାଇବା, ଅନେକ ପ୍ରେମ ଆମ ପ୍ରତି ଏଭଳି ରହିଥାଏ, ତଥାପି କୁହନ୍ତି ଝିଅ ଟିକେ ତୁ ବୁଝୁ, ପୁଅ ଟିକେ ତୁ ବୁଝୁ, କାହିଁକି ତୁ ଏମିତି ହେଉଛୁ, ଯେତେ କଳି ଲଗାଉଥାଉ, ଯେତେ ପାଟି କରୁଥାଉ, ଯେତେ କହୁଥାଉ ମଧ୍ୟ, ତାଙ୍କର ଆମ ପ୍ରତି ସେ ବ୍ୟାକୁଳତା, ଆମ ପ୍ରତି ସେ ଭଲ ପାଇବା ପ୍ରତିଟି ପିତା ମାତାଙ୍କର କେତେବେଳେ କମିନଥାଏ। ପୁଅଟି ଭୁଲ କରୁଛି, ଝିଅଟି ଭୁଲ କରୁଛି, ଯଦି ସମାଜ ନିନ୍ଦା କରୁଛି, କିନ୍ତୁ ବାପା ମା ସେମାନେ ପ୍ରତିକ୍ଷଣରେ ଚେଷ୍ଟା କରୁଛନ୍ତି, ଛୋଟ ଛୁଆଟା ଜ୍ଞାନ ତାର ହେଇନି, ଭୁଲିଯାଏ ସବୁବେଳେ, କେତେବେଳେ ପର୍ଯ୍ୟନ୍ତ ଖଣ୍ଡେ ବିଚାର ଶକ୍ତି ହେଲାଣି, କିନ୍ତୁ ଆମେ ପିତା ମାତାଙ୍କୁ ଏତେବେଳେ ପର୍ଯ୍ୟନ୍ତ ଆମେ ବୁଝିପାରିନୁ, କଥା ଦ୍ୱାରା ଯଦି ଆମ ପରିବାର ଭିତରେ ପରିବର୍ତ୍ତନ ନ ଆସିବ, ଆମ ପରିବାର ଭିତରେ ଶୃଙ୍ଖଳା ନ ଆସିବ, ଆମ ଜୀବନ ଯଦି ଗଢ଼ି ନ ଉଠିବ, ସେଇ କଥା ଭିତରେ କ'ଣ ରହିଛି, ଆଉ ସେଇ ଭାବର କଥାକୁ ଗୁରୁଦେବ ହିଁ ବୁଝେଇଥାନ୍ତି, ଗୁରୁଦେବ ହିଁ କହିଥାନ୍ତି, ମୋ ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆ ଗୋଟିଏ କଥା ସବୁବେଳେ କୁହନ୍ତି, ଯେ ପରିବାରକୁ ବୈକୁଣ୍ଠ କରିବାର ସମୟ ଆସିଯାଇଛି, ବୈକୁଣ୍ଠ ଖୋଜ ନା, ବୈକୁଣ୍ଠ ତମେ କ'ଣ ଖୋଜିବ, କ'ଣ ବୈକୁଣ୍ଠ ଖୋଜି କେତେ ଜଣ ପାଇଲେଣି, ତା ଆଡ୍ରେସ୍ ଚିଠି ତମ କତି ପଠେଇଲେଣି କି, ଆମେ ବୈକୁଣ୍ଠ ପାଇଗଲୁଣି, କେବେ ହେଲେ କିଏ ପଠେଇଛି କି, କିଏ କେହି ବୈକୁଣ୍ଠର ଆଡ୍ରେସ୍ ପଠେଇ ନାହାନ୍ତି, କିମ୍ବା କେହି ବୈକୁଣ୍ଠରେ ପହଞ୍ଚିବା ପରେ କେହି ଉତ୍ତର ମଧ୍ୟ ଦେଇନାହାନ୍ତି, କିନ୍ତୁ ଆମେ ଜାଣିପାରୁଛୁ, ଆମେ ସମାଜ ଭିତରେ ରହି ଜାଣିପାରୁଛୁ, କହିପାରୁଛୁ, ଆହା ଏ ତ ବୈକୁଣ୍ଠ ପ୍ରାପ୍ତି ହେଇଥିବ ସିଏ, ଆଉ କାହିଁକି ତାର ବ୍ୟବହାରିକ ତାର ଆଚରଣଗତରେ ଏଭଳି ଆମେ ଅନୁଭବ କରୁ, ବାସ୍ତବରେ ଇଏ ବୈକୁଣ୍ଠକୁ ଯାଇଥିବ, ଆମେ ବୈକୁଣ୍ଠ ଖୋଜି ଚାଲିଛୁ, କିନ୍ତୁ ଆମ ପରିବାର ଆଜି ବିଶୃଙ୍ଖଳା ହେଇ ଚାଲିଛି, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଜହି ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଜହି ଥାଏ ନିରନ୍ତର, ସିଏ ବୈକୁଣ୍ଠ ସମାନ ଆମ ପରିବାରକୁ ଆମେ ଆଜି ବୈକୁଣ୍ଠ ପରିବର୍ତ୍ତନ କରୁଛେ, ଆମେ କୋଠାଘର ତିଆରି କରୁଛେ, କାଚ ମାର୍ବଲ ଭିତରେ ଆମ ଘର ରହିଯାଇଛି, କି ସେ ବୈକୁଣ୍ଠରେ ପରିଣତ ହେଇନି, ଆମେ ତାକୁ ଶ୍ମଶାନ ଭାବରେ, ଶ୍ମଶାନ ଭିତରକୁ ଗଲେ ଯେମିତି ଲାଗେ ହତାଶା ଲାଗେ, ଯେମିତି ଲାଗେ ସଂସାର କିଛି ନାହିଁ, ଆଜି ପରିବାର ଭିତରେ ସେମିତି ଅନେକ ପାଉଛନ୍ତି, ମାନସିକ ଚିନ୍ତାରେ ଏତେ ବୁଡ଼ି ଯାଉଛନ୍ତି, ସେମାନେ ବୁଝିପାରୁନାହାନ୍ତି କ'ଣ ହେଇଗଲା କ'ଣ ବୋଲି ଚିନ୍ତା କରୁଛନ୍ତି, କିନ୍ତୁ ପିତା ମାତାଙ୍କର ସ୍ନେହ ପ୍ରେମ ଶ୍ରେଷ୍ଠ, ଆଜି ସେଇ ପିତାମାତାମାନେ ପିଲାମାନଙ୍କୁ ଆଧ୍ୟାତ୍ମିକ ମାର୍ଗ କରିବା ଉଚିତ, ମୋ ମା ମାନେ ବାପା ମାନେ ଜାଣନ୍ତୁ, ତାଙ୍କୁ ଉଚିତ ଗୁରୁଙ୍କ ପାଖରେ ପହଞ୍ଚେଇବା ଦରକାର, ତାଙ୍କୁ ଏକ ଆଧ୍ୟାତ୍ମିକ ମାର୍ଗରେ ନେଇ ତାଙ୍କୁ ଏଇ ଭାବରେ ଭାଗବତକୁ ଜଡ଼ିତ କରିବା ଦରକାର, କିନ୍ତୁ ଗୋଟିଏ କଥା ଆଜି ଆମର ବିଚାର କରିବାର ସମୟ ଆସିଯାଇଛି, ଆଜି ସେଇଟି ଚତୁଶନକ ଭଗବାନଙ୍କ ପାଦ ତଳେ ଆଜି ପଡ଼ିଯାଇ କହୁଛନ୍ତି, ହେ ପ୍ରଭୁ ଆମକୁ ଆପଣ କ୍ଷମା କରିଦିଅନ୍ତୁ,
मंत्रहीनं क्रियाहीनं भक्तिहीनं जनार्दन जटकृतं तु मया देव परिपूर्णं अस्तु मे। हे हृषिकेश हे जनार्दन परिपूर्ण तदस्तु मे तुमे होच परिपूर्ण मु मंत्र जानी नाही मु आचार विचार जानी नाही मु भक्ति जानी किछि जानी किंतु परिपूर्ण तदस्तु मे परिपूर्ण ए संसार भितरे आपण सबुठारे परिपूर्ण चतुसनक तसहित ये दिजण रहिचंती जय विजय समस्ते भगवान को दर्शन करुचंती कौन कौन भागवत कौन कहले भागवत सुंदर भाव कहले दुर्जय देह मोर शून्य भकत भावे मु बंधन गोविंद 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 पदु गळुछि मकरंद ये दुर्जय शून्य ए शून्य देह हेतिले मध्य भक्त भावरे बंदा हो जाए भक्त भावरे मु बांधी हो जाए भक्त होचुनि मो पई बड़ तेणुकर भावरे भागवत आम श्रवण करी पुणी भागवत रे कौन कौन मोहर भावे जे रमई तार संपदे कार्य नाही गोविंद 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 ब्रह्म पद को नहीं बाछा न करे इंद्र पद इच्छा गोविंद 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 पद गड़ शिव करंद भक्त भगवान मिलन आपण गोटे कथा जीणु जानतु आपण गोटे कथा बुझंतु चतुसनक काहीकि जाइन स्वर्ग को कौन किसी पाइबे किसी नहीं आसबे से कथा भी नुह भक्त भगवान दर्शन है कौन सांगे सांगे दर्शन कर सांगे सांगे पलि आसबे भक्त जी भगवान जी से कथबार्ता हे हाँ कथा कह ठाकुर आम जीवन पर किए आम गुरु गुरु आपण जी गुरु को दर्शन करेंगे कहे हे गुरुदेव मुख आसी हाँ खाली गुरु जीवन फूलटी हो पचे फलटी हो पचे खाली हाथी जीवन देवता मान पाखकू देवद्वार को गुरुद्वार को बंधुद्वार को गला बेले खाली जीवन किसी नहीं कि जीवे कहीं कहीं ना नेपाई अच्छी नहीं कि आसवा ये गोटे कथा रही कहीं कहले गोटे कथा आपण मन पड़गला मुदी ए कथाटा कहवा दरकार दिने गुरु माने शिष्य मान सहित बुलूंट बुलु बुलु राति कहले गुरुदेव आम कौन करवा राति गुरुदेव कहले बुझ व्यस्त हुआना मु तुम सहित अच्छी तुम्हें परा मत गुरु करम दायित्व को संभालू किए कह दायित्व संभालती बाप माँ पुत्र मानकर कन्या मानकर दायित्व संभालती गुरु शिष्य मानकर दायित्व संभालती तेणुकरी गुरुंकर कीर्ति शिष्य माने बढ़ाती पिता मातांकर कीर्ति पुत्र कन्या माने बढ़ाती तेणुकरी आपण माने गुरुंकर कीर्ति बढ़ातु आपण माने निजर पिता मातांकर कीर्ति बढ़ातु कीर्ति बढ़िले आम निजर कीर्ति बढ़िबो आउ से कीर्ति को जानिबापाई कीर्ति को बुझियापाई बाटे बाटे जाउचंती अंधार हो जाइछि व्यस्त विव्रत हो जाउचंती कुजिन भय करना मन दुख करना मु तुम सहित अच्छी गुरु दृढ़ आशा दौंस दृढ़ विश्वास दौंती संसार भितर दृढ़ विश्वास दृढ़ आशा किए दिए बाप माँ ही आम को दिंती पु व्यस्त होना मुखर अच्छी गुरु दिंती गुरु कहले तुम्हें कौन भावुच प्रभु आम कौन भाव आम गुरुदेव कौन भाव कहले मुमपाई आनी कह कौन गुरुदेव आगे खाद्य दे आनंद समस्ते खाइले कह गुरुदेव आपण ये सब कमी आणले कह तुम्हें जिते बड़े आस मोपाई किस तुम्हें जहाँ नहींक आस ना
ମୁଁ କିଛି ଖାଏ ଏହା ସତ୍ୟ, କିନ୍ତୁ ତା ଭିତରେ ମୁଁ କିଛି ବଞ୍ଚିକି ରଖେ। ତୁମେ ଯେତେବେଳେ ଦୁଃଖରେ ପଡ଼ିଯାଅ, ଦୁର୍ଦ୍ଦଶାରେ ପଡ଼ିଯାଅ, ମୁଁ ହିଁ ତୁମମାନଙ୍କୁ ଦେବା ପାଇଁ ହିଁ ରଖିଥାଏ। ବାସ୍ତବରେ ଆପଣ ଦେଖନ୍ତୁ, ଭାରତବର୍ଷରେ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଏବେ ମଧ୍ୟ ଯେଉଁ ଯେଉଁ ଗୁରୁମାନେ ଅଛନ୍ତି, ସମସ୍ତେ କ'ଣ କରୁଛନ୍ତି? ପରୋପକାର ପାଇଁ ଲାଗି ପଡ଼ିଛନ୍ତି। ସମାଜରେ କେମିତି ସଚେତନତା ସୃଷ୍ଟି ହେବ ସେଥିପ୍ରତି ଲାଗି ପଡ଼ିଛନ୍ତି। ଏବଂ ଗୁରୁଦେବ ସେମାନଙ୍କୁ କହିଲେ, ଗୋଟେ ଗରିବ ଘର ଯାଇକି ପହଞ୍ଚିଗଲେ। ସେ ଗରିବ ଘରେ ପହଞ୍ଚିବା ପରେ ସେଠୁ ଯେତେବେଳେ ବିଦାୟ ନେଉଛନ୍ତି, କହିଲେ ମୁଁ ଯିବାବେଳେ ମୋତେ ଦିଅନ୍ତୁ କିଛି। ଇଏ ବଡ଼ ଆଶ୍ଚର୍ଯ୍ୟ, ଇଏ କ'ଣ? ଇଏ ଗୁରୁଦେବ ପୁଣି ଆମେ ତ କହୁଥିଲେ ନେଇକି ଯିବା ବୋଲି, ମାଗିଲେଣି କ'ଣ? ଗୁରୁଦେବ କହିଲେ ତାଙ୍କ ଘରେ, ତ ଶିଷ୍ୟମାନେ କହିଲେ ଗୁରୁଦେବ ତାଙ୍କ ଘରେ କିଛି ନାହିଁ, ଆମେ କ'ଣ ନେବା? କହିଲେ କ'ଣ ନେବା ମାନେ, ମାଟି ଟିକେ ଅଛି, ମାଟି ମୋତେ ଆଣିଦିଅ। ଦେଲେ ମାଟି ଟିକିଏ। ଗୁରୁ ଶିଷ୍ୟମାନେ ଆସୁଛି ପଚାରିଲେ, କହିଲେ ଗୁରୁଦେବ ଟଙ୍କା ଦେଇଥିଲେ ଆପଣ ରଖିଥାନ୍ତେ, କି ଧନ ଦେଇଥିଲେ ଆପଣ ରଖିଥାନ୍ତେ, କିନ୍ତୁ ଏ ମାଟି ଟିକେ ନେଇ କ'ଣ କରିବେ? କହିଲେ ଦେଖ, ଗୁରୁଦେବ କହିଲେ ମୋ ଶିଷ୍ୟକୁ ମୁଁ ଶିଖଉଛି ଦେବା, ସେ ଦେବା ଶିଖୁ। ଆଜି ମୁଁ ଥିବି, କାଲି ନଥିବି, କିନ୍ତୁ ମୋ ଶିଷ୍ୟ ଦେବା ଶିଖିଥାଉ। ସାଧୁମାନଙ୍କୁ, ସନ୍ଥମାନଙ୍କୁ ଦାନ କରିବା ଶିଖିଥାଉ, ଗରିବକୁ ଦାନ କରିବା ଶିଖିଥାଉ। ଆଜି ମାଟି ଦେଉଛି, ସମୟ ଆସିବ ସେ ସୁନା ଦେବ, କିନ୍ତୁ ସେ ଦେବାଟା ଶିଖିଥାଉ। ଗୁରୁ ଆମକୁ ଦେବା ଶିଖେଇ ଦିଅନ୍ତି, ଆମେ ଦେବା। ଯିଏ ଦେବା ଜାଣିଛି ନା, ସିଏ ମଧ୍ୟ ରୋଜଗାର କରିବା ଜାଣିଛି, ତା ପାଖକୁ ମଧ୍ୟ ପରିପୂର୍ଣ୍ଣ ଭାବରେ କେମିତି ସୃଷ୍ଟି ହେବ ତା ପାଇଁ ଭଗବାନ ମଧ୍ୟ ଚିନ୍ତା କରିବ ମଧ୍ୟ ଜାଣନ୍ତି। ତେଣୁ ଏଠି ଚତୁଶନକ ଭଗବାନଙ୍କ ଆଗରେ ହାତ ଯୋଡ଼ି ଯାଇଛନ୍ତି, ଏବଂ ଚତୁଶନକଙ୍କ ପାଖରେ ଆଜି ଜୟ ବିଜୟ ମଧ୍ୟ ଅଛନ୍ତି। ଭଗବାନଙ୍କର କଥାକୁ ଶ୍ରବଣ କରୁଛନ୍ତି, କହୁଛି ନା ଆହା କି ସୁନ୍ଦର କାନ୍ତି, କି ସୁନ୍ଦର ରୂପ, ଆଉ ସେ ରୂପକୁ ମନର ହୋଇ ସମସ୍ତେ ଆନନ୍ଦ ହେଉଛନ୍ତି, ଏବଂ ସେଇଥିପାଇଁ ଭାଗବତ କହୁଛନ୍ତି। ବରୁଣ ବାକ୍ୟ ଶୁଣି କର୍ଣ୍ଣେ ଅସୁର ବିଚାର ମନେ। ଏଠି ଗୋଟିଏ କଥା ଘଟିବ ବର୍ତ୍ତମାନ, ଇଏ ଯୋଉ ଚାରି, ଇଏ ଯୋଉ ତିନିଟି ତ୍ରେତୟାରେ ଦ୍ୱାପରରେ ଜନ୍ମ ହେବେ, ଏବଂ ସତ୍ୟରେ ଜନ୍ମ ହେବେ। ଆମେ ଯେଉଁ କଥା ପୂର୍ବରୁ ଆଲୋଚନା କରୁଥିଲେ, ସତ୍ୟରେ ସେ ଜନ୍ମ ହେଇଛନ୍ତି। କିଭଳି ଭାବରେ? ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁ ତ୍ରେତୟାରେ ଜନ୍ମ ହେବେ। କିଭଳି ଭାବରେ? ରାବଣ କୁମ୍ଭକର୍ଣ୍ଣ ଏବଂ ଦ୍ୱାପରରେ ଶିଶୁପାଳ ଦନ୍ତବକ୍ର, ଆଉ ସେଇ ରାକ୍ଷସଙ୍କୁ ମାରିବା ପାଇଁ ଭଗବାନ ଅବତାର ଗ୍ରହଣ କରିବେ। ହିରଣ୍ୟାକ୍ଷଙ୍କୁ, ହିରଣ୍ୟକଶ୍ୟପୁଙ୍କୁ ମାରିବା ପାଇଁ କିଏ ଜନ୍ମ ହେଇଛନ୍ତି? ସେ ବରାହ ଭଗବାନ, ସେ ଜନ୍ମ ହେଇସାରିଛନ୍ତି। ଆଉ ଏଇ କଥାକୁ ବିଚାର କରି ମୈତ୍ରେୟ ମୁନି ଆଜି କହୁଛନ୍ତି, ଦେଖ ଦେଖ, ଶୁଣ, ବିଚାର କର, ଦେଖ କେମିତି କଥା। ଇଏ ହେଉଛି ସେଇ କଥା, ଦେଖ ଭଗବାନ ନିଜେ ସ୍ୱୟଂ ଧରାପୃଷ୍ଠରେ ଅବତାର ଗ୍ରହଣ କରିବେ। ମୈତ୍ରେୟ ମୁନି କହୁଛନ୍ତି, ବିଦୁର ଶୁଣୁଛନ୍ତି, ଶୁକଦେବ କହୁଛନ୍ତି, ରାଜା ପରୀକ୍ଷିତ ଶ୍ରବଣ କରୁଛନ୍ତି, ସୁତ କହୁଛନ୍ତି, ସୌନକଙ୍କ ସହିତ ଅଠାଅଶୀ ହଜାର ମୁନି ଋଷିମାନେ ଶ୍ରବଣ କରୁଛନ୍ତି। ଦେଖନ୍ତୁ କଥା କେମିତିଆ, ସବୁଠି ଶୁଣିବା ଚାଲିଛି। ଏଠି ଗୋପାଳ କହୁଛି ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି, ବିଭିନ୍ନ ଧାରାରେ ବିଭିନ୍ନ ଜାଗାରେ କଥା ଚାଲିଛି, କଥା ଶ୍ରବଣ ଚାଲିଛି, କଥା କହିବା ଚାଲିଛି, କିଏ ପରିବର୍ତ୍ତନ ହେଉଛି, କିଏ ପରିବର୍ତ୍ତନ ହେଉନାହିଁ। କିନ୍ତୁ କଥା ଯେତେବେଳେ ଆମ ଜୀବନରେ ଆମେ ତାକୁ ଗ୍ରହଣ କରିଦେବା ନା, ସେତେବେଳେ କ'ଣ ହେଇଯିବ ନା, ଆମ ଜୀବନ ପରିବର୍ତ୍ତନ ହେଇଯିବ, ଆମ ଜୀବନ ହସି ଉଠିବ। ତେଣୁ ଚତୁଶନକ ମଧ୍ୟ ହାତ ଯୋଡ଼ି ସେ ବୈକୁଣ୍ଠପୁରରେ ପ୍ରଭୁଙ୍କ ଆଗରେ ଆଣ୍ଠେଇକି, ପ୍ରଭୁଙ୍କୁ ହାତ ଯୋଡ଼ିକି ବିନମ୍ରତାର ସହିତ, ନମ୍ରତାର ସହିତ ପ୍ରଭୁଙ୍କ ମୁଖକୁ ଚାହିଁଛନ୍ତି। ଜୟ ବିଜୟ ବିଦାୟ ନେବେ, ବିଦାୟ ନେବା ପୂର୍ବରୁ ପ୍ରଭୁଙ୍କ ମାନେ ଲକ୍ଷ୍ମୀ ନାରାୟଣଙ୍କୁ ଚାହିଁକି ବସିଛନ୍ତି। ଆମେ ସମସ୍ତେ ମଧ୍ୟ
विनयतार सहित हाथ जोड़िकी आमे 24 घंटारु 24 मिनिट ए गोपाल कहूँ आपण को आपण प्रतिदिन श्रवण करूँ जदि कौटी भूल थी आपण क्षमा करिवे कहीं मंत्रहीनम क्रियाहीनम भक्तिहीनम जनार्दन ये ए सेवक मंत्र जानी क्रिया जानी भक्ति जानी किसी जानी न जानी न जानी जहाँ भी कौच ता भावे ये हूँ गुरुकृपा आई गुरुकृपा आपण जीवन किभली आसव से ही गुरुकृपा आम पर भितर किभली आसव आई गुरुकृपा किभली आम संसार रे आनंद रे हसी उठब से आम समस्ते कौन करवा हाथ जोड़िकी आनंदर सहित कौन कहवा भजमन भजु थारे भागवत कथा दिखाई मुंडे बोली धरु थारे व्यथा सुने गाई मुंडे बोली धरु थारे व्यथा गाई मुंडे बोली हरु थारे व्यथा।